मो नाम नेहा। मु 23 वर्ष बयसर जीवनर एही 23 वर्ष मध्यरे मु अनेक उत्थान पतन देखिछि, किंतु आज सकाळ संपूर्ण भिन्न थिला। मु एक अद्भुत अस्वस्थी अनुभव करुथिली, ଯାହାର କାରଣ ମୁଁ ବୁଝିପାରିଲି ନାହିଁ। ମୁଁ ମୋ ବଡ଼ ଭଉଣୀ ସୁମନଙ୍କୁ ମନେ ପକାଇ ଚାଲିଥିଲି। ସୁମନ କେବଳ ମୋ ଭଉଣୀ ନଥିଲେ, ବରଂ ମୋ ପାଇଁ ଜଣେ ମା ପରିଥିଲେ। ଆମର ସମ୍ପର୍କ କେବଳ ରକ୍ତର ସମ୍ପର୍କ ନୁହେଁ, ବରଂ ଏକ ଗଭୀର ଭାବପ୍ରବଣ ସମ୍ପର୍କ ମଧ୍ୟ ଥିଲା। ସାଧାରଣତଃ ମୁଁ ମୋର ଭାବନାଗୁଡ଼ିକୁ ବୁଝିପାରୁଥିଲି ଏବଂ ଶାନ୍ତ କରୁଥିଲି, କିନ୍ତୁ ଆଜି ଏପରି ଲାଗୁଥିଲା ଯେପରି କିଛି ବଡ଼ ଏବଂ ଅପ୍ରତ୍ୟାଶିତ ଘଟିବାକୁ ଯାଉଛିର ମୋର ହୃଦୟ ଧଡ଼ଧଡ଼ କରୁଥିଲା। ମୋତେ ଅଫିସ ଯିବାକୁ ପଡ଼ିଲା, କିନ୍ତୁ ମୋର ପାଦ ଶ୍ରୁତିଙ୍କ ଘର ଆଡ଼କୁ ଯାଉଥିବା ପରି ମନେ ହେଉଥିଲା। ମୁଁ ନିଜକୁ ବୁଝାଇବାକୁ ଚେଷ୍ଟା କଲି ଯେ ଏହା କେବଳ ମୋର ଭାବନା ଖେଳୁଛି, କିନ୍ତୁ ମୁଁ ଏହାକୁ ଯେତେ ଅଣଦେଖା କରିବାକୁ ଚେଷ୍ଟା କଲି, ଭାବନା ସେତେ ଗଭୀର ହୋଇଗଲା। ଶେଷରେ ମୁଁ ପରେ ଅଫିସ ଯିବାକୁ ନିଷ୍ପତ୍ତି ନେଲି। ପ୍ରଥମେ ମୁଁ ମୋ ଭଉଣୀଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବି। ସୁମନ ଦିଦିଙ୍କ ଘର ମୋଠାରୁ ମାତ୍ର କିଛି କିଲୋମିଟର ଦୂରରେ ଥିଲା, କିନ୍ତୁ ସେହି ଦିନ ଦୂରତା ବହୁତ ଅଧିକ ମନେ ହେଉଥିଲା। ପ୍ରତ୍ୟେକ ମୁହୂର୍ତ୍ତ ସହିତ ମୋର ଚିନ୍ତା ବଢିବାରେ ଲାଗିଲା। ସୁମନଙ୍କ ମୁହଁ ମୋ ଆଖି ସାମ୍ନାରେ ଝଲସି ଉଠିଲା। ମୁଁ ଭଗବାନଙ୍କୁ ପ୍ରାର୍ଥନା କଲି ଯେ ସବୁ କିଛି ଠିକ ହେଉ। ମୁଁ ଯେତେବେଳେ ସେମାନଙ୍କ ଘର ପାଖକୁ ଯାଉଥିଲି, ଘର ନୀରବ ଥିଲା। ଏହା ଅଜବ ଲାଗିଲା, କାରଣ ଦିଦିଙ୍କ ଘର ସାଧାରଣତଃ ଗହଳିପୂର୍ଣ୍ଣ ଥିଲା। ଯେତେବେଳେ ମୁଁ ସେମାନଙ୍କ ଘର ପାଖକୁ ଯାଉଥିଲି, ମୁଁ ଭିତରୁ କାହାର କାନ ଶୁଣିଲି। ଶବ୍ଦଟି ହୃଦୟ ବିଦାରକ ଥିଲା। ମୋର ହୃଦୟ ଧଡ଼ଧଡ଼ କରିବାକୁ ଲାଗିଲା। ମୁଁ ଦ୍ୱାର ବାଡେଇଲି। କିଛି ସମୟ ପରେ ଦିଦିଙ୍କ ଶ୍ୱଶୁର ଦ୍ୱାର ଖୋଲିଲେ। ତାଙ୍କ ମୁହଁର ରୂପ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ତାଙ୍କ ଆଖି ଲାଲ ଥିଲା, ତାଙ୍କ ମୁହଁ କାନ୍ଦୁଥିବା ପରି ଦେଖାଯାଉଥିଲା। ମୁଁ ଭୟଭୀତ ହୋଇ ପଚାରିଲି, କାକା କଣ ହେଲା? ଦିଦି କାହିଁକି କାନ୍ଦୁଛନ୍ତି? ମୁଁ ଭୟଭୀତ ହୋଇ ପଚାରିଲି। ସେ କିଛି କହିଲେ ନାହିଁ। ସେ କେବଳ ମୁଣ୍ଡ ନଈ ଭିତରକୁ ଇଙ୍ଗିତ କଲେ। ମୁଁ ଭିତରକୁ ପାଦ ଦେବା ମାତ୍ରେ ଏକ ଦୃଶ୍ୟ ମୋତେ ସ୍ୱାଗତ କଲା, ଯାହା ମୋ ଆତ୍ମାକୁ ଥରାଇ ଦେଲା। ମୋ ଭଉଣୀ ଧଳା ପୋଷାକ ପିନ୍ଧିଥିଲେ। ସେ ତଳେ ବସି କାନ୍ଦୁଥିଲେ। ଭାଉଜଙ୍କ ନିର୍ଜୀବ ଶରୀର ତାଙ୍କ ସମ୍ମୁଖରେ ପଡ଼ିଥିଲା। ସମଗ୍ର କୋଠରୀ ଅସହ୍ୟ ଥିଲା। ଦିଦିଙ୍କ କାଣ୍ଡ ଏତେ ଯନ୍ତ୍ରଣାଦାୟକ ଥିଲା ଯେ ମୋର ଗୋଡ଼ ଶିଥିଳ ହୋଇଗଲା। ଏହା କିପରି ହୋଇପାରେ? ମୁଁ କେବଳ ଏତିକି କହିପାରିଲି। କିଛି ସମୟ ପରେ ମୁଁ ନିଜକୁ ଶାନ୍ତ କଲି ଏବଂ ମୋର ସାହସ ସଂଗ୍ରହ କରି ତାଙ୍କ ପାଖକୁ ଗଲି। ତାଙ୍କ କାନ୍ଧରେ ହାତ ରଖି ମୁଁ ତାଙ୍କୁ ସାନ୍ତ୍ୱନା ଦେବାକୁ ଚେଷ୍ଟା କଲି। ଭଗବାନ, ସାହସୀ ହୁଅ। ଯେଉଁମାନେ ସାହସ ଦେଖନ୍ତି, ପରମେଶ୍ୱର ସର୍ବଦା ସେମାନଙ୍କ ସହିତ ଥାନ୍ତି। ଏହା ତାଙ୍କର ଭାଗ୍ୟ ଥିଲା। ସେ ଆମକୁ ସବୁକିଛି ଛାଡ଼ି ଦେଇଥିଲେ ଏବଂ ଏବେ ସେ ଏହାକୁ ଫେରାଇ ନେଇଛନ୍ତି। ମୁଁ ଆରମ୍ଭ କଲି, କିନ୍ତୁ ମୁଁ ଆଉ କିଛି କହିବା ପୂର୍ବରୁ ଦିଦି ନିଜକୁ ଦୋଷ ଦେଇ କହିଲେ, ସବୁ ମୋର ଦୋଷ। ଯଦି ମୁଁ ତାଙ୍କୁ ଯିବାକୁ ଦେଇ ନଥାନ୍ତି, ତେବେ ସେ ଆଜି ଆମକୁ ଛାଡ଼ି ଯାଇ ନଥାନ୍ତେ। ତାପରେ ଏକ ଦବି ଯାଇଥିବା ସ୍ୱରରେ ସେ କହିଲେ, ନେହା, ତାକୁ ଉଠି ମୋ ସହିତ କଥା ହେବାକୁ କୁହ। ଯଦି ସେ ମୋତେ ଛାଡ଼ି ଦିଅନ୍ତି, ତେବେ ମୋର କଣ ହେବ? ତୁମର ଭାଉଜ ହିଁ ମୋତେ ବଞ୍ଚିବାର ଏକ କାରଣ ଦେଇଥିଲେ। ସେ ପାଗଳ ସ୍ତ୍ରୀ ପରି ନିଜକୁ ପିଟି ପିଟି ଜୋରରେ କାନ୍ଦିବାକୁ ଲାଗିଲେ। ତାଙ୍କ ଆଖି ହତାଶା ଏବଂ ଯନ୍ତ୍ରଣାରେ ପୂର୍ଣ୍ଣ ଥିଲା। ଭାଉଜଙ୍କ ବାପା ମା ଏବଂ ତାଙ୍କ ଭଉଣୀମାନେ ମଧ୍ୟ ତାଙ୍କ ଅବସ୍ଥା ବିଷୟରେ ଚିନ୍ତିତ ଥିଲେ। ସମସ୍ତେ ଭାରି ହୃଦୟର ଥିଲେ। ଦିଦିଙ୍କ ଅବସ୍ଥା ଦେଖି ମୋର ହୃଦୟ ଭାଙ୍ଗିଗଲା। ମୁଁ ମୁଣ୍ଡ ନଇଁ ଦୀର୍ଘ ନିଶ୍ୱାସ ନେଲି। ତାପରେ ମୁଁ ମୋ ବାପା ମାଙ୍କୁ ଫୋନ କରି ଶୀଘ୍ର ଦିଦିଙ୍କ ପାଖକୁ ଯିବାକୁ କହିଲି। ଯେତେବେଳେ ମା କାରଣ ପଚାରିଲେ, ମୁଁ ତାଙ୍କୁ ଭାରି ହୃଦୟରେ କଣ ହେଉଛି ତାହା କହିଲି ଏବଂ ଫୋନ କାଟିଦେଲି। ଦିଦିଙ୍କୁ ଦେଖି ଏବେ ମୋ ପାଇଁ ଅସମ୍ଭବ ହୋଇଗଲା। ତାଙ୍କ ଭାଉଜ ପାଖରେ ବସି ତାଙ୍କୁ ସାନ୍ତ୍ୱନା ଦେବାକୁ ଚେଷ୍ଟା କଲେ, କିନ୍ତୁ ସମୟ ଖସିଯିବା ପରି ମନେ ହେଉଥିଲା। ସନ୍ଧ୍ୟାରେ ଦିଦିଙ୍କ ସ୍ୱାମୀଙ୍କୁ ଶେଷକୃତ୍ୟ ପାଇଁ ନିଆଯାଇଥିଲା। ଦିଦିଙ୍କ ଅବସ୍ଥା ବହୁତ ଖରାପ ଥିଲା। ଆମେ ସମସ୍ତେ ତାଙ୍କ ଦୁଃଖରେ ଭାଗିଦାର ହେଲୁ। ମୋ ଭଉଣୀ ସୁମନ ବହୁତ ନାଜୁକ ଥିଲେ ଏବଂ ସବୁବେଳେ ଏକ ଶାନ୍ତିପୂର୍ଣ୍ଣ ଜୀବନ ବିତାଉଥିଲେ। ସେ କେବେ ଚାପଗ୍ରସ୍ତ ନଥିଲେ। ମୁଁ ଚାହୁଁଥିଲି ସୁମନ ମୋ ସହିତ ଘରକୁ ଆସୁ, କିନ୍ତୁ ସେ ତାଙ୍କ ସ୍ୱାମୀଙ୍କ କୋଠରୀ ଛାଡ଼ିବେ ନାହିଁ। ତାଙ୍କ ପାଖରେ ମୋ ପାଇଁ କେବଳ ଗୋଟିଏ କଥା ଥିଲା, ମୁଁ ଛାଡ଼ିବି ନାହିଁ ଅରୁଣଙ୍କ କୋଠରୀ। ମୁଁ ଏଠାରେ ରହିବି। ସେ ମୋ ସହିତ ଅଛନ୍ତି। ଯଦିଓ ତାଙ୍କ ଶ୍ୱଶୁର ବହୁତ କଷ୍ଟ ଅନୁଭବ କରୁଥିଲେ, ଆମେ ସମସ୍ତେ ଘରକୁ ଫେରି ଆସିଲୁ, କିନ୍ତୁ ଆମର ହୃଦୟ ସବୁବେଳେ ଆମ ଭଉଣୀ ସହିତ ଥିଲା। ସମୟ ଧୀରେ ଧୀରେ ବିତିଗଲା ଏବଂ 2 ଦିନ ପରେ ଯେତେବେଳେ ମୁଁ ସୁମନଙ୍କ ଘରେ ପହଞ୍ଚିଲି, ପରିବେଶ ମୋ ହୃଦୟକୁ ଭାଙ୍ଗିଦେଲା। ସୁମନଙ୍କ ଶାଶୁ ତାଙ୍କୁ ଅଭିଶାପ ଦେଉଥିଲେ। ଯେତେବେଳେ ତାଙ୍କ ଭାଉଜଙ୍କୁ ଲାଗିଲା ଯେପରି ତାଙ୍କ ଭଉଣୀ ସବୁକିଛି ନଷ୍ଟ କରିଦେଇଛି, ସେ କହିଲେ, ତୁମେ ହିଁ ଅରୁଣଙ୍କୁ ହତ୍ୟା କରିଛ। ସେ ତୁମ ପାଇଁ ଏହି ଦୁନିଆ ଛାଡ଼ି ଚାଲିଗଲେ। ସୁମନଙ୍କ ଶାଶୁ କାନ୍ଦୁଥିଲେ ଏବଂ କ୍ରୋଧରେ ଚିତ୍କାର କରୁଥିଲେ। ଯେତେବେଳେ ସୁମନ ସେଠାରେ ଅପରାଧୀ ପରି ମୁଣ୍ଡ ନୁଆଇ ଠିଆ ହୋଇଥିଲେ, ଏସବୁକୁ ଅଣଦେଖା କରି ମୁଁ ସେମାନଙ୍କ ଘରେ ପ୍ରବେଶ କଲି ଏବଂ ସୁମନଙ୍କୁ ମୋ କୋଳରେ ନେଇ କହିଲି, ଯଦି ତୁମେ ମୋ ଭଉଣୀ ବିଷୟରେ ଗୋଟିଏ ଶବ୍ଦ ମଧ୍ୟ କହିବ, ତେବେ ମୁଁ ତୁମକୁ ଏପରି ଏକ ଶିକ୍ଷା ଦେବି ଯାହା ତୁମେ କେବେ ଭୁଲି ପାରିବ ନାହିଁ। ମୋ ଭଉଣୀ ମଧ୍ୟ ତୁମ ପରି ଦୁଃଖୀ। ତୁମର ପୁଅ ଚାଲିଗଲା, କିନ୍ତୁ ସୁମନଙ୍କ ବୈବାହିକ ଜୀବନ ନଷ୍ଟ ହୋଇଗଲା। ତାଙ୍କର ସମଗ୍ର ଜୀବନ ନଷ୍ଟ ହୋଇଗଲା। ମୁଁ ମୋ ଭଉଣୀକୁ ସାନ୍ତ୍ୱନା ଦେଇ କହିଲି, ତୁମେ କାହା ପାଇଁ ଯେତେ କର, କେହି ତୁମକୁ ପରିଶୋଧ କରିବ ନାହିଁ। ଏଠାରେ ରହି ତୁମକୁ କେବଳ ଅଧିକ ଯନ୍ତ୍ରଣା ଦେବ। ଏହି ଘରେ ତୁମର କୌଣସି ଭବିଷ୍ୟତ ନାହିଁ। ସୁମନ ଏକ ଦୀର୍ଘ ନିଶ୍ୱାସ ନେଇ କହିଲା,
ମୁଁ ଆଉ ଏଠାରେ ରହିବା ଉଚିତ ନୁହେଁ। ଏହି ଲୋକମାନଙ୍କର ତାଚ୍ଛଲ୍ୟ ମୋ ଜୀବନରୁ ବହୁତ କିଛି ଛଡାଇ ନେଇଛି। ମୁଁ ତୁରନ୍ତ ତାକୁ ସାହାଯ୍ୟ କଲି ଏବଂ ତାର ବାପା ମାଙ୍କ ପାଖକୁ ଯିବାକୁ କହିଲି। ଆମେ ଏଠାରେ ରହିଲେ ଆମର ଆତ୍ମସମ୍ମାନ ହରାଇବୁ। ଆମେ ଦୁହେଁ ଘରକୁ ଫେରିଗଲୁ। ଆମର ହୃଦୟ ଭାରି। ସୁମନ କାନ୍ଦିବାକୁ ଆସିଲା ଏବଂ ମୁଁ ମଧ୍ୟ ସମାନ ଭାବରେ ଦୁଃଖିତ ଥିଲି। ଆମେ ପହଞ୍ଚିବା ପରେ ମୋ ବାପା ମା ଆମର ଅବସ୍ଥା ଦେଖି ବୁଝିପାରିଲେ ଯେ କିଛି ଭୁଲ ଅଛି। ବାପା ସୁମନଙ୍କୁ କୁଣ୍ଢେଇ ପକାଇ କହିଲେ, ସବୁ ଠିକ ଅଛି। ଆମକୁ ତୁମର ଆବଶ୍ୟକତା ଅଛି। କେବଳ ଜଣେ ବ୍ୟକ୍ତି ଚାଲିଯିବା ଯୋଗୁଁ ଜୀବନ ବନ୍ଦ ହୁଏ ନାହିଁ। ତୁମର ଲୋକମାନେ ଅଛନ୍ତି ଯେଉଁମାନେ ତୁମକୁ ସବୁଠାରୁ ଅଧିକ ଭଲ ପାଆନ୍ତି। ବାପାଙ୍କ କଥା ଶୁଣି ସୁମନଙ୍କ ଆଖିରେ ଟିକିଏ ଆଶା ଦେଖାଗଲା, କିନ୍ତୁ କିଛି ମୋତେ ଅଜବ ଲାଗିଲା। ସୁମନଙ୍କ ମୁହଁର ନିର୍ଜନତା ମୋତେ ଆହୁରି ଭାବିବାକୁ ବାଧ୍ୟ କଲା, କିନ୍ତୁ ମୁଁ ନିଷ୍ପତ୍ତି ନେଲି ଯେ ନୀରବ ରହିବା ଭଲ। ସୁମନ ବିଛଣାରେ ଶୋଇ ପଡ଼ିଥିବା ବେଳେ ମୁଁ ତାଙ୍କ ମୁଣ୍ଡରେ ହାତ ରଖି ତାଙ୍କୁ ଶୋଇବାକୁ ଦେଲି। ମୁଁ ବାହାରକୁ ଯାଇ ମୋ ବାପା ମାଙ୍କୁ ସବୁକିଛି କହିବାକୁ ଯାଉଥିଲି, କିନ୍ତୁ ତାପରେ ମୁଁ ଜାଣିଲି ଯେ କାହାଣୀ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ପରଦିନ ସୁମନଙ୍କ ସ୍ୱାସ୍ଥ୍ୟ ବହୁତ ଖରାପ ହୋଇଗଲା। ସେ ବାରମ୍ବାର ବାନ୍ତି କରୁଥିଲେ। ମା ଏବଂ ମୁଁ ବହୁତ ଚିନ୍ତିତ ଥିଲୁ, କିନ୍ତୁ ବାପାଙ୍କୁ କାମକୁ ଯିବାକୁ ପଡ଼ିଲା। ଆମେ ଅନୁଭବ କଲୁ ଯେ କିଛି ଅଜବ ଘଟୁଛି, କିନ୍ତୁ ଆମେ ବୁଝିବାକୁ ଚେଷ୍ଟା କଲୁ କଣ ହୋଇପାରେ। ମୁଁ ମୋ ସିଟରୁ ଉଠି ତାଙ୍କ ସାମ୍ନାରେ ଠିଆ ହୋଇ ପଚାରିଲି, କଣ ହୋଇଛି ଦିଦି? ସବୁ କିଛି ଠିକ ଅଛି। ମୋର କଣ୍ଠସ୍ୱର ଚିନ୍ତାରେ ପୂର୍ଣ୍ଣ ହୋଇଗଲା। ତୁମେ ବିଛଣାରେ ବିଶ୍ରାମ ନେବା ଉଚିତ। ତୁମର ଭଲ ଲାଗୁନାହିଁ। ଯଦି ତୁମର କିଛି ଦରକାର ମୋତେ ଜଣାହ। ସେ ମୁଣ୍ଡ ହଲାଇ ବାଥରୁମ ଆଡକୁ ଚାଲିଗଲେ। ମୁଁ ବୁଝିପାରିଲି ସେ ଫ୍ରେଶ ହେବାକୁ ଯାଉଛନ୍ତି, କିନ୍ତୁ ହଠାତ୍ ତାଙ୍କର ମୁଣ୍ଡ ଘୂର୍ଣ୍ଣିବା ଆରମ୍ଭ ହୋଇଗଲା ଏବଂ ସେ ତଳେ ପଡ଼ିଗଲେ। ମୋର ହୃଦୟ ଧଡ଼ ଧଡ଼ କରିବାକୁ ଲାଗିଲା। ମୁଁ ଭୟଭୀତ ହୋଇ ମାଙ୍କୁ ଡାକି ଦିଦିଙ୍କୁ ଉଠାଇବାକୁ ଚେଷ୍ଟା କଲି, କିନ୍ତୁ ତାଙ୍କ ଶରୀର ଥରି ଉଠିଥିଲା ଏବଂ ସେ ଚେତା ଫେରି ପାରିଲେ ନାହିଁ। ମୁଁ ତୁରନ୍ତ ଜଣେ ମହିଳା ଡାକ୍ତରଙ୍କୁ ଡାକିଲି। ଡାକ୍ତର କିଛି ସମୟ ପରେ ଘରକୁ ଆସିଲେ। ମା ଏବଂ ମୁଁ ନର୍ଭସ ହୋଇଗଲୁ, କିନ୍ତୁ ଦିଦିଙ୍କ ଅବସ୍ଥା ବଦଳିଲା ନାହିଁ। ଡାକ୍ତର ତାଙ୍କୁ ଯାଞ୍ଚ କଲେ ଏବଂ ତାପରେ ଏକ ଇଞ୍ଜେକ୍ସନ ଦେଲେ। ତାପରେ ଦିଦି ଚେତା ଫେରି ପାଇଲେ। ଡାକ୍ତରଙ୍କ କଥା ଶୁଣି ଆମର ନିଶ୍ୱାସ ଚାଲିଗଲା। ସେ ଶୀଘ୍ର କହିଲେ, ତୁମ ଭଉଣୀ ଶୀଘ୍ର ମା ହେବାକୁ ଯାଉଛି। ଏହି ଖବର ଆମ ପାଇଁ ଏକ ବଡ଼ ଆଘାତ ଭଳି ଆସିଥିଲା। ମୋ ଭାଉଜଙ୍କ ମୃତ୍ୟୁ ପରେ ଏପରି ଖବର ଶୁଣି ଆମେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲୁ। ମା ଡାକ୍ତରଙ୍କୁ କହିଲେ, ଏହା ଏକ ଖୁସିର କଥା, କିନ୍ତୁ ଏହି ସମୟରେ ପିଲା ଜନ୍ମ କରିବା ଆମ ଭଉଣୀ ପାଇଁ ବହୁତ କଷ୍ଟକର ହୋଇପାରେ। ତାଙ୍କ ସ୍ୱାସ୍ଥ୍ୟ ବହୁତ ଦୁର୍ବଳ ଏବଂ ଗର୍ଭପାତ ଆବଶ୍ୟକ। ଡାକ୍ତର ମୁଣ୍ଡ ହଲାଇ ମାଙ୍କ କଥା ଶୁଣି କହିଲେ, ମୁଁ ତୁମର ଚିନ୍ତା ବୁଝିପାରୁଛି, କିନ୍ତୁ ଯଦି ଗର୍ଭପାତ କରାଯାଏ ତେବେ ଏହା ତାଙ୍କ ସ୍ୱାସ୍ଥ୍ୟ ଉପରେ ଗମ୍ଭୀର ପ୍ରଭାବ ପକାଇପାରେ। ମୁଁ ଆଉ କିଛି ଭାବିବା ପୂର୍ବରୁ ମୋ ଭଉଣୀ ଚେତାଶୂନ୍ୟ ହୋଇଗଲେ। ଆମେ ସମସ୍ତେ ନର୍ଭସ ହୋଇଗଲୁ। ଡାକ୍ତର ତାଙ୍କ ସ୍ୱାସ୍ଥ୍ୟର ସମ୍ପୂର୍ଣ୍ଣ ଯତ୍ନ ନେବାକୁ ଏବଂ ତାଙ୍କ ମାନସିକ ଅବସ୍ଥା ବୁଝିବାକୁ ଚେଷ୍ଟା କରିବାକୁ ସମୟ ବିତାଇବାକୁ କହିଲେ। ମା ଏବଂ ମୁଁ ଦିଦିଙ୍କ ସହିତ ରହିଲୁ, କିନ୍ତୁ ତାଙ୍କର ନୀରବତା ଏବଂ ଯନ୍ତ୍ରଣା ଆମକୁ ବିଚଳିତ କରୁଥିଲା। ଗୋଟିଏ ଦିନ ମୋତେ ଦିଦିଙ୍କ ଶ୍ୱଶୁର ଘରର ପାରିବାରିକ ଡାକ୍ତର ରବିଙ୍କୁ ଭେଟିବାର ସୁଯୋଗ ମିଳିଲା। ଯେତେବେଳେ ମୁଁ ତାଙ୍କ ରିପୋର୍ଟ ଦେଖିଲି, ସେଗୁଡ଼ିକ ଆଶ୍ଚର୍ଯ୍ୟଜନକ ଥିଲା। ରିପୋର୍ଟରେ କୁହାଯାଇଥିଲା ଯେ ମୋ ଭାଉଜ କେବେ ବାପା ହୋଇପାରିବେ ନାହିଁ। ଦିଦିଙ୍କ ଆଚରଣ ଗତ କିଛି ମାସ ଧରି ଅତ୍ୟନ୍ତ ଅଦ୍ଭୁତ ଥିଲା। ତାଙ୍କର ଚିତ୍କାର, କାଣ୍ଡ ଏବଂ ଆତ୍ମହତ୍ୟାର ଧମକ ସ୍ପଷ୍ଟ ସଂକେତ ଦେଉଥିଲା ଯେ ତାଙ୍କ ସହିତ କିଛି ଭୟଙ୍କର ଘଟଣା ଘଟିଛି। ତାଙ୍କ ମୁହଁରେ ଦୁଃଖ ଏବଂ ତାଙ୍କ ଆଖିରେ ନିର୍ଜନତା ଅନେକ କଥା କହିଦେଉଥିଲା। ମୁଁ କେବେ କଳ୍ପନା କରିନଥିଲି ଯେ ମୋ ଭାଉଜଙ୍କ ମୃତ୍ୟୁ ଏକ ସାଧାରଣ ଦୁର୍ଘଟଣା ନୁହେଁ, ବରଂ ଏକ ଗଭୀର ରହସ୍ୟର ମୋର କୌତୂହଳ ବଢିଲା ଏବଂ ଧୀରେ ଧୀରେ ଦିଦି ଏକ ଝିଅକୁ ଜନ୍ମ ଦେଲେ। ଆମେ ଖୁସି ଏବଂ ଦୁଃଖୀ ଉଭୟ ଥିଲୁ, କାରଣ ଏହି ପିଲାଟି ଆଉ କେବେ ତାଙ୍କ ବାପାଙ୍କୁ ଦେଖିବ ନାହିଁ। ସେ ସବୁଦିନ ପାଇଁ ତାଙ୍କ ଉପସ୍ଥିତିରୁ ବଞ୍ଚିତ ହେବ। ଯାହା ହେଉ, ଆମେ ତାଙ୍କର ନାମ ରୁହି ରଖିଲୁ। ରୁହିଙ୍କ ଜନ୍ମ ପରେ ଦିଦି କେବେ ତାଙ୍କୁ କୋଳରେ ଧରିନଥିଲେ। ଯେତେବେଳେ ସେ ତାଙ୍କୁ ଦେଖୁଥିଲେ, ତାଙ୍କ ଆଖିରେ ଲୁହ ଏବଂ ଯନ୍ତ୍ରଣା ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ରୁହି, ଯିଏ ମୋତେ ତାଙ୍କ ମା ବୋଲି ମାନୁଥିଲେ, ସବୁବେଳେ ଦିଦିଙ୍କ ପାଖକୁ ହାତ ପକାଉଥିଲେ, କିନ୍ତୁ ଦିଦି ତାଙ୍କୁ ଫେରାଇ ଦେଉଥିଲେ। ଗୋଟିଏ ରାତିରେ ଘର ନୀରବ ଥିଲା। ମୋ ବାପା ମା ଏକ ପାରିବାରିକ ବିବାହରେ ଯୋଗ ଦେଉଥିଲେ ଏବଂ ଦିଦିଙ୍କ ଯୋଗ ଦେବାକୁ କୌଣସି ଇଚ୍ଛା ନଥିଲା। ମୁଁ ଭାବିଲି, ଦିଦିଙ୍କ ଠାରୁ ସତ୍ୟ ଜାଣିବା ପାଇଁ ଏହା ଏକ ଉତ୍ତମ ସୁଯୋଗ। ମୋର ମନ ଘୋଡା ପରି କାମ କରିବାକୁ ଲାଗିଲା। ଘରେ କେହି ନଥିଲେ। ଏହା ମୋ ପାଇଁ ମୋ ଭଉଣୀ ସହିତ ଏ ବିଷୟରେ କଥାବାର୍ତ୍ତା କରିବାର ଏକ ଉତ୍ତମ ସୁଯୋଗ ଥିଲା, କାରଣ ମୁଁ ଯେତେବେଳେ ତାଙ୍କ ସହିତ କୌଣସି ଆଲୋଚନା କରିବାକୁ ବସିଥିଲି, ମା ସବୁବେଳେ ସେଠାରେ ରହୁଥିଲେ, ସବୁବେଳେ ଚୁପ ରହୁଥିଲେ। ମୁଁ ମୋ ଭଉଣୀର କୌଣସି ଭୁଲ କିମ୍ବା ଭୁଲ କାହାକୁ ପ୍ରକାଶ କରିବାକୁ ଚାହୁଁନଥିଲି। ମୁଁ ସବୁ କିଛି ଗୁପ୍ତ ରଖିଥିଲି। ମୋର ବନ୍ଧୁ ଏବଂ ସମ୍ପର୍କୀୟମାନେ ପ୍ରାୟତଃ କହୁଥିଲେ ଯେ ଯଦି ତୁମେ କୌଣସି ଗୁପ୍ତ କଥା କହିବାକୁ ଚାହୁଁଛ, ତେବେ ତାହା କେବଳ ନେହା ସହିତ ବାଣ୍ଟନ୍ତୁ, କାରଣ ସେ ଗୁପ୍ତ କଥା ଏପରି ଗୁପ୍ତ ରଖନ୍ତି ଯେପରି ଏପରି କିଛି କେବେ ଘଟିନାହିଁ। ମା ଚାଲି ଯାଇଥିଲେ ଏବଂ ଏବେ ମୁଁ ରୁହି ବିଷୟରେ ଚିନ୍ତିତ ଥିଲି, କାରଣ ଦିଦି ରୁହିକୁ ତାଙ୍କ ପାଖରେ ରଖନ୍ତି ନାହିଁ। କେତେବେଳେ ସେ ରାତିରେ କେବଳ ତାଙ୍କୁ ତାଙ୍କ କୋଳରେ ଧରି ରଖନ୍ତି, ନଚେତ୍ ତାଙ୍କର ରୁହି ସହିତ କୌଣସି ସମ୍ପର୍କ ନଥିଲା। ସକାଳେ ଯେତେବେଳେ ମୁଁ ଅଫିସ ଯିବାକୁ ଉଠିଲି, ଦିଦି ହଠାତ୍ ମୋ ରୁମକୁ ଆସିଲେ ଏବଂ ମୋତେ ଚାହିଁ ପଚାରିଲେ, ତୁମେ ରୁହି ସହିତ କଣ କରିବାକୁ ଚାହୁଁଛ? ମୁଁ ପୂର୍ବରୁ ଅନୁମାନ କରିଥିଲି। ମୁଁ କିଛି ସମୟ ପାଇଁ ନୀରବ ରହିଲି,
तापरे ताकू चाही कहिली माँ एठारे नाही मु रुही को ऑफिस नहीं जीवी कारण तुमे तुमर निज झियो को देखिबाकू मध्य पसंद कर नाही किंतु सुमन दीदी एहा भूल मु आउ किछि कहिबा पूर्वरु से तांको हाथ उठाई कहिले एहा बहुत दयालु भौणी तुमे मो पिलार जत्न नेइछ तुमर जाहा करिबार थिला ताहा तुमे करिछ एबे तुमे एहा देखाइबाकू आसिछ मु तार जत्न नेबी तुमे शांति रे ऑफिस जाई परिबो मु मो भौणीर मुह को चाही रहिली भाबिली से मो सहित किपरि कथा होईछि किछि समय पई मोर मन हैला जे ताकू फोन करी कहिबि जे मु तार जन्मदिन ठारू तार जत्न नेउछि से तुमर स्पर्श सहित मध्य अपरिचित किंतु मु जानि नाही काहीकि रास्तारे मो मनरे एक अजब भावना बारंबार आसुथिला किछि भूल थिला दीदींको हठात आगमन एवं रुही को घरे रहिबाकू तांकर जिद अद्भुत थिला अवश्य से बहुत अजब स्वରରେ କଥା हेउथिले किंतु तांको स्वर स्पष्ट भाबरे सूचाउथिला जे मो आखिरु किछि लुचि रहिछि मु सारा दिन ऑफिस रे एही द्वंद्वरे थिली मु सेही रातिरे विलंबित रातिरे फेरिथिली जेतेबेले मु घरकू फेरिली मु घरे एक अजब अनुभव कली दीदी एवं रुही व्यतीत अन्य केही उपस्थित थिले बोली मने हेउथिला किंतु मु भितरु तांकर भयभीत स्वर सुनिली हम रुही भल अछि से सोइथिले दीदी किछि असुविधारे पड़िथिबा परि मने हेउथिला किंतु मु मुहूर्तक पई मुंड हलाइली एवं चुपचाप मो रूमकू बदलाइबाकू गली हठात दीदींको रूमरे किछि पडिबार सुनिली मु तुरंत अस्थिर होइगली एवं पुणी जोररे कहिली कोन हैला दीदी सबु ठीक अछि कि से तुरंत उत्तर देले हम मु एक ग्लास पकाई देइछि जाओ तुमर काम कर तुमे काहीकि चिंतित हेउछ मु रुही सहित सोइबाकू जाउछि मु मुहूर्तक पई मुंड हलाइली किंतु कोनोसी कारणरु मते बारंबार किछि भूल लागुथिला तेनु मु किछि समय पई भाबिली एवं मो रूमर झरका पाखकू आसिली सेही झरका दीदींको रूमरे खोलीगला दीदींको पाखरु झरकाटी कड़ाकड़ी बंद थिला मु भीतरकू चाहिबाकू चेष्टा कली किंतु झरका सामनारे परदा मध्य टाणी होई जाइथिला बाथरूम रे थिबा आलोक बल्ब विषय हठात मो मनरे चमक पड़िला दीदींको सहित तांको रूमरे आउ केही अछंती बोली मने हेउथिला मु तुरंत मुंड हलाइली परिस्थिति क्रमशः गंभीर हेबाकू लागिला तेनु मु चुपचाप मास्टरको चाबी धरी दीदींको पाखकू गली मु एबे बुझी पारिली जे किछि निश्चित भाबरे भूल होईछि रुही एवं दीदींकू एपरि भांगी पड़िथिबा देखिबा मु सह्य करि पारिली नाही मु तुरंत द्वार खोलिदेली भीतरर दृश्य मो आखि आगरे चमकी उठिला दीदींको मुंड नई पड़िथिला एवं तांको भाउज रुहींकू तांको कोड़रे धरिथिले से दीदींकू तांको छातीरे जाबुड़ी धरिथिले मोर क्रोध आकाशकू उठी जाइथिला तुमे एठारे कोन करूछ मु रागी चित्कार कली मु एक मुहूर्तरे समग्र परिस्थिति बुझी पारिली दीदींको मुहरे भय एवं भय सेही लोकटी रुहींकू स्नेह करुथिबा परि स्पष्ट थिला तांको देखि मु सबु किछि जानि पारिली मु शीघ्र दीदींको पाखकू चलीगली मु चित्कार करी कहिली एसबु कन से आंठू माडी पड़िले मु भूल करिछि से कहिला मते क्षमा कर रुही मो झियो मु ताको एवं दीदी को पोष्य ग्रहण करबाकू चाहुछि दीदी हठात मते कुंढेई पकाई कांदी पकाइला से सकचरे कहिला नेहा रुही एपरी एक संपर्करु जन्म होईछि जाहाकू मु ग्रहण करि परिली नाही एहा सुनी मु आश्चर्य होइगली से मते संपूर्ण सत्य कहिले एही व्यक्ति आम विवाहर प्रथम रातिरु मते अनुसरण करि आसुथिला जेतेबेले तुम भाउज व्यावसायिक यात्रा रे दूर रे थिले तुम भाउजंक भाई मो ऊपर जोर करि दैथिले मु ए विषय रे काहाकू कहि परिली नाही किंतु हां मु तुम भाउजंकू फोन करी सबु किछि कहिथिली तुम भाउज सबु किछि जानिथिले किंतु से मो सहित आलस्यपूर्ण भावरे कथा होइथिले से मते कहिथिले जे ए विषय रे काहाकू न कहिबा कारण तुम भाउज बापा होई परिबे नाही एवं सेथि पई से एपरि कहिथिले से कहिथिले जे एहा तांको सम्मान रक्षा करिवो तांको आखिरे लुह झरी आसिला से कहिले नेहा तुमे रुहीर जत्न नियो मु तांको पई योग्य मा नुहे मु आश्चर्य होई पचारिली दीदी तुमे एहा काहीकि कहुछ रुहीकू तुमर सबुठारु अधिक आवश्यकता अछि एहा सुनी मो आखिरु लुह झरीगला मु दीदींकू कुंढेई पकाई कहिली दीदी एबे सबु किछि ठीक होई जिवो मु तुमको एवं रुहीकू जे कोनसी क्षतिरु रक्षा करिबी आमे समग्र परिवारकू एही सत्य कहिलु प्रथमे समस्ते आश्चर्य होइगले किंतु धीरे धीरे सेमाने दीदींको जंत्रणाकू बुझी पारिले आमे जीजुंको भाईंको विरुद्धरे आईनगत कार्यानुष्ठान ग्रहण कलु एही प्रक्रिया रे आमे अनेक असुविधार सम्मुखीन हेलु किंतु शेषरे दीदींकू न्याय मिलिला एही कष्टकर समय परे दीदी धीरे धीरे निजकू उठाइबाकू लागिले से तांकर हॉबीकू क्यारियर रे परिणत कले आजी से जणे सफल लेखिका सेमानंको कहानी गुड़िक जंत्रणा सहित जड़ित महिला मानंकू प्रेरणा दिए रुही एबे सेमानंकर शक्ति दीदी तांको झियो सहित एक नूतन संपर्क गढ़िछंती
ଯାହା ପ୍ରେମ ଏବଂ ବିଶ୍ୱାସରେ ପରିପୂର୍ଣ୍ଣ। ମୋର ଯାତ୍ରା ମୋତେ ଶିଖାଇଛି ଯେ ଜୀବନ ଯେତେ କଷ୍ଟକର ହେଉନା କାହିଁକି, ସତ୍ୟ ଏବଂ ସାହସ ପ୍ରତ୍ୟେକ ସମସ୍ୟାର ସମାଧାନ କରିପାରିବ। ପରିବାରର ସମର୍ଥନ ଏବଂ ପ୍ରେମ ମୋତେ ପ୍ରତ୍ୟେକ ଯନ୍ତ୍ରଣା ସଭ୍ୟ କରିବାର ଶକ୍ତି ଦିଏ। ବନ୍ଧୁଗଣ, ଆମେ କଣ ଠିକ କାମ କରିଥିଲୁ? ଜିଜୁଙ୍କ ଭାଇଙ୍କୁ ଦଣ୍ଡ ପାଇବା ପରେ ଦୟାକରି ମନ୍ତବ୍ୟ ଦେଇ ଆମକୁ ଜଣାନ୍ତୁ। ଯଦି ଆପଣଙ୍କୁ କାହାଣୀଟି ଟିକେ ବି ପସନ୍ଦ ଆସିଲା, ଦୟାକରି ଆମର ଝୁଠୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।